ପକ୍ଷରେ ସିଲ୍ ନେତାଙ୍କ ଭାଗ୍ୟ। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଷ୍ଟ୍ରଙ୍ଗ ରୁମ୍କୁ ଯାଉଛି ବାଲଟ ବକ୍ସ। ତେବେ ଗଣତନ୍ତ୍ରର ଏହି ମହାକୁମ୍ଭରେ ସାମିଲ ହେବା ପାଇଁ ଆଜି ସକାଳୁ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏପରି ଉତ୍ସାହ। ଏହାରି ଭିତରେ କ୍ୟାମେରାରେ କଏଦ ହୋଇଥିବା କିଛି ଦୃଶ୍ୟ ଭାରତୀୟ ଗଣତନ୍ତ୍ର ପରମ୍ପରାର ମହାନତାକୁ ବଖାଣିଥିଲା। କେଉଁଠି ନୂଆ ଭୋଟରଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା ତ ଆଉ କେଉଁଠି 80-90 ବର୍ଷୀୟ ବୃଦ୍ଧ ବୃଦ୍ଧା ଭୋଟ ଦେବାକୁ ଆସିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। କେବଳ ସେତିକି ନୁହେଁ, ଆଦିବାସୀ ଅଧିଷ୍ଠିତ ନିୟମଗିରି ବାସିନ୍ଦାଙ୍କଠୁ ନେଇ ଲାଲଗଡ଼ ଭାବେ ପରିଚିତ ଲାଞ୍ଜିଗଡ଼ର ଲୋକେ ବି ଏଥିରେ ସାମିଲ ହୋଇଥିଲେ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଶାନ୍ତି ଶୃଙ୍ଖଳାରେ ବହୁତ କାମ ଭଲ ଭଲ ଚାଲିଛି, ଲୋକମାନେ ବି ଆୱାରନେସ ରହିଛନ୍ତି, ବହୁତ ବଢିଆ ହେଇଛି। ଭୋଟ ଦେବା ବି ଆଗ୍ରହୀ ଲୋକମାନଙ୍କର ଅଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବା ପାଇଁ ଆସିଛି, ବହୁତ ଖୁସି ଲାଗୁଛି। ଏହା ଏକ ଗଣତାନ୍ତ୍ରିକ ପର୍ବ ଆଉ ମୁଁ ଭାବୁଛି ମୁଁ ଗୋଟେ ଭଲ ନାଗରିକ, ସେଥିପାଇଁ ମୁଁ ଉଚିତ ସ୍ଥାନରେ ଭୋଟ ଦେବି। ଏପରିକି ବହୁ ବଡ଼ ବଡ଼ ନେତାଙ୍କୁ ବି ଲାଇନରେ ଛିଡ଼ା ହୋଇ ଭୋଟ ଦେଉଥିବାର ଦେଖିବାକୁ ମିଳିଥିଲା। ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତର ଗୋପୀନାଥପୁର ସ୍କୁଲରେ ସାଧାରଣ ଲୋକଙ୍କ ପରି ଲାଇନରେ ଛିଡ଼ା ହୋଇ ଭୋଟ ଦେଇଥିଲେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସେହିପରି ମହାକାଳପଡ଼ା ବିଧାୟକ ଅତନୁ ସାବ୍ୟସାଚୀ ନାୟକ ମଧ୍ୟ ନିଜ ଗ୍ରାମ ସାନ ଅଢଙ୍ଗା ପଞ୍ଚାୟତରେ 10 ନମ୍ବର ବୁଥରେ ମତ ସାବ୍ୟସ୍ତ କରିଥିଲେ। ଇଏ ଗୋଟେ ଆମର ମୌଳିକ ଅଧିକାର ଏଇଟା ମତଦାନ ଦେବା, ତେଣୁ ଭୋଟର ଭାଇମାନେ ଏ ସୁଯୋଗକୁ କେହି ହରାଇବା ଉଚିତ ନୁହେଁ। ଉତ୍ସାହିତ ପରିବେଶ ଭିତରେ ବି କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ନିରାଶା। ରାଜ୍ୟର ଅନେକ ସ୍ଥାନରୁ ଆସିଥିଲା ଭୋଟ ବର୍ଜନର ଚିତ୍ର। ରାଜସ୍ୱ ଗ୍ରାମର ମାନ୍ୟତା ଦାବି କରି ଭୋଟ ବର୍ଜନ କରିଥିଲେ କୁଚିଣ୍ଡା ଉପଖଣ୍ଡ କେଶାଇ ବାହାଲ ପଞ୍ଚାୟତ ଫଟା ଟାଙ୍ଗର ଗ୍ରାମବାସୀ। ସେପରି ଯଶୀପୁର ବ୍ଲକ ମାଟିଆଗଡ଼ ପଞ୍ଚାୟତ ଅସନପନି ଗ୍ରାମର ଲୋକେ ସ୍କୁଲ ଗୋଟିଏ ପାଇଁ ଭୋଟ ବର୍ଜନ କରିବା ସହ ମତଦାନ କେନ୍ଦ୍ର ଆଗରେ ଧାରଣା ଦେଇଥିଲେ। ଏହା ବାଦ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଓ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ ବି ଆସିଥିଲା ଭୋଟ ବର୍ଜନର ଚିତ୍ର। ରାସ୍ତା ନାହିଁ, ପକ୍କା ରାସ୍ତା ହେବା ପାଇଁ ସେଇଠି ଆମେ ଚାହୁଁଛୁ, ମୋବାଇଲ ନେଟୱାର୍କ ସେଇଥିପାଇଁ ଚାହୁଁଛୁ, ଆଉ ପାଣି ପାଇଁ ଚାହୁଁଛୁ। ଆମେ ଏବେ ଚାହୁଁଛୁ ଆମର ୱାର୍ଡ ସଭ୍ୟ ଦରକାର, ୱାର୍ଡ ସଭ୍ୟ ଦରକାର ହେଲେ ଯାଇକି ଆମେ ଭୋଟ ଦେବୁ ନହେଲେ ଦେବୁ। କେତେ ଭୋଟର ଅଛନ୍ତି? 202 ଭୋଟର ଅଛନ୍ତି। ସେପଟେ ଆଜି ଚତୁର୍ଥ ପର୍ଯ୍ୟାୟରେ 37 ଜିଲ୍ଲାର 64 ବ୍ଲକରେ ହୋଇଛି ମତଦାନ, ଯେଉଁଥିରେ ରହିଛି 1254 ପଞ୍ଚାୟତ, 163 ଜିଲ୍ଲା ପରିଷଦ ଆସନ। ଆଉ ଏହି 163 ଜିଲ୍ଲା ପରିଷଦ ଆସନ ପାଇଁ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ 667 ଜଣ ପ୍ରାର୍ଥୀ। ତେବେ 17,099 ବୁଥ ମଧ୍ୟରୁ 2,563 ବୁଥ ରହିଥିଲା ଉତ୍ତେଜନା ପ୍ରବଣ। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟରେ 63%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜିର ନିର୍ବାଚନ ଶେଷ ହେବା ପରେ ମୋଟ 314 ବ୍ଲକ ମଧ୍ୟରୁ 266 ବ୍ଲକ 4 ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ତେବେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଥିବା ବେଳେ ବାହାର ନେତାଙ୍କୁ ନିର୍ବାଚନ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେପଟେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବାଧାପ୍ରାପ୍ତ ହୋଇଥିବା 45 ବୁଥରେ ଆସନ୍ତାକାଲି ପୁଲିଂ ହେବ। ଏହି ପୁଲିଂ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ତୃତୀୟ, ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟରେ ମତଦାନ ବାଧାପ୍ରାପ୍ତ ହୋଇଥିବା ସ୍ଥାନଗୁଡ଼ିକରେ 25 ହେବ ରିପୁଲିଂ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।